ଦିଲ୍ଲୀର ଅନାଜ ମଣ୍ଡି ଅଞ୍ଚଳରେ ଗତକାଲି ସକାଳେ ଭୟାବହ ଅଗ୍ନିକାଣ୍ଡରେ 45 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ 70ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ଦିଲ୍ଲୀର ଉପହାର ସିନେମା ହଲ୍ରେ ଅଗ୍ନିକାଣ୍ଡର ସ୍ମୃତି ମନେ ପକାଇଦେଇଛି। ଭୋର 5ଟା ବେଳେ ଏକ 4 ମହଲା ବିଶିଷ୍ଟ କୋଠାରେ ଅସୁରକ୍ଷିତ ଭାବେ ଚାଲିଥିବା କାରଖାନାରେ ନିଆଁ ଲାଗିଯିବାରୁ ଘଟଣାସ୍ଥଳରେ ହିଁ 35 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 10 ଜଣ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ଦିଲ୍ଲୀରେ ଗତକାଲି ଭୋର 5ଟାରୁ ହିଁ ଘଟିଛି। ଅଗ୍ନିକାଣ୍ଡ ବେଳେ ଏହି କୋଠାରେ ଅଧିକାଂଶ ଲୋକ ଶୋଇଥିବାରୁ ସେମାନେ ଜଳିଯାଇ ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ଆହତମାନଙ୍କୁ ସଫଦରଜଙ୍ଗ, ରାମ ମନୋହର ଲୋହିଆ ଏବଂ ଏଲ୍ଏନ୍ଜିପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଆହତ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବାର ଆଶଙ୍କା ରହିଛି। ଦମକଳ ବାହିନୀର 30ଟି ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଉଦ୍ଧାର ଅଭିଯାନ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି। ଅଗ୍ନିକାଣ୍ଡ ଘଟିଥିବା କୋଠାରେ ଅନେକ ଛୋଟ ଛୋଟ କାରଖାନା ଚାଲିଥିଲା। ସେଠାରେ ପ୍ୟାକେଜିଂ ଏବଂ ପ୍ଲାଷ୍ଟିକ୍ ବ୍ୟାଗ୍ ଆଦି ତିଆରି ହେଉଥିଲା। କାମ କରୁଥିବା ଅଧିକାଂଶ ଲୋକ ଏହି କୋଠାରେ ହିଁ ରାତିରେ ରହୁଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ଶ୍ରମିକ ଏବଂ ସେମାନେ ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଏହି କୋଠାରେ ପ୍ଲାଷ୍ଟିକ୍ ସାମଗ୍ରୀ ବିପୁଳ ପରିମାଣରେ ରହିଥିବାରୁ ନିଆଁ ତୁରନ୍ତ ବ୍ୟାପି ଯାଇଥିଲା ଏବଂ ଭୟଙ୍କର ଧୂଆଁ ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭଳି ବ୍ୟକ୍ତିତ୍ୱ ସମସ୍ତେ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ତେବେ ଏହି ଦୁଃଖଦ ଘଟଣା ଦିଲ୍ଲୀ ଉପହାର ସିନେମା ହଲ୍ ଅଗ୍ନିକାଣ୍ଡର ସ୍ମୃତି ମନେ ପକାଇଦେଇଛି। ସେହି ଅଗ୍ନିକାଣ୍ଡରେ 69 ଜଣ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।